ಇದು ಕ್ಲಿಯರ್ ಆಗಿದೆ ଆମର ମନ୍ଦିର ପ୍ରତିଷ୍ଠା ହବ ତମେ ସବୁ ମଡୁଟା ଧରି ସାଉଗାରେ ଏଇ ଟିକେ ଆସ କେମିତି ଆସିବେ ଶଳା ମୁଁ ମଡ ଆଇଛି ବେଲେ ଆଡକୁ ଶଳା ଗୋଟେ ମରିଛି କଣିଆ ଆଇଛି ତାକୁ କାହାକୁ ପଚାରି ମୁଁ ଭାବି ପାରୁନି ଏଇଟା ପଚାରି ସେଇଟା ପ୍ରକୃତରେ ମୋ ଭୟଟା ମରୁଛି ତୋ ଭୟଟା ମରିଛି ଆଉ କାହା କଥା ଶଳା ଏମାନେ ଶୁଣ ମୁଁ କଥା ବାହା ହେଇଥିଲି କୋର୍ଟ ବୋଇଣୀ କୋର୍ଟରେ ହଁ ନାଇଁ ମଣିଷ ଭଳିଆ ପିଉନୁ ଆଉ 2 ମିନିଟ୍ ହେଇଥିଲେ ସଡ଼କ ଗୋଟେ ନେଇକି ନିଆ ଦେଖୁଛି ତ କବାଡି ଖେଳାରେ ଶୁଭୁଛି ମୁଁ ଅଟକି ହେଇଛି ବୋଲି ତ ଜୀବନ ଅଛି ନହେଲେ ଅଥପଡ଼ା ହେଇଯାଉଛି ତୋ ସତରେ ହବ ନା ନାଇଁ ହେଲା କଥା ହେଲା ଶଳା ତମେ କେମିତି ଆରମ୍ଭ ନେଲ ଶଳା ହଣ୍ଡରା ମର ଯାଇଥିଲି ଶଳା ପିଇଥିଲେ ନେଇ ପଡୁଛ ତମର ଯାହା ନିଆ ଏମିତି ଛଡ଼ା ଅଛି ବେଳକୁ ପାଞ୍ଚ ଡାକିବି ମିଟିଂ ପଇସା ଏବେ ଆମର ମନ୍ଦିର ପ୍ରତିଷ୍ଠା ହବ ଲୋକ ଆଇଲେଣି ବୁଝିଲ ଏବେ ତମେ 2 ଲୋକ ଶାନ୍ତିରେ ଯାଅ ବେଳକୁ ମୁଁ ଲୋକ ଡାକିବି ତମ ଅଛି ଶୁଣେ ତୁ ତ କହିଦଉ ନେଇଟା ଦିତାଲା ବିଲ୍ଡିଂଟା ଦିଟା ଏ ଦିତାଲା ବିଲ୍ଡିଂ ମନରେ କରିଦେ ମୁଁ ହେଲେ ଛାଡ଼ି ଆସିଲା ନାହିଁ ତୁ ସିଏ ଯଦି ଦିତାଲା ବିଲ୍ଡିଂ ନେଇଯିବ ହଇତାର ମନ ନେଇକିରୁ ଭୟଟା ତୁ କୁଆଡ଼େ ନେବ ତୁ କୋକାଲି ଆଡ଼େ ନେବ ଭୟଟାର ହଁ ତୁ ଉପରେ ଆଡ଼ୁ ସେ ତଳ ନେଇଯିବ ହେଲା ରାତି କିଏ ଆଇଲେ ନେଇଛି ଏବେ
କାଣ୍ଡି ଯା ସାଉରେ ସକି ଯିବା ଆଇଲା ହେ ହାତରେ କାଞ୍ଚ ରହିଲେ ତାଙ୍କେ ଟିକେ ଭାରି ଲାଗୁଛି ସରା ଘରଟା ଟିକେ ପିଇକିରି ଶୋଇଥିଲେ ଯେ ମୁଁ ଅଟକେଇଲି ତା ଜୀବନଟା ବଞ୍ଚିଲା ନହେଲେ ଶାଢ଼ୀପଡ଼ା କରିଦେଇଥାନ୍ତି ସେ ଘଡ଼ିଟା ବଞ୍ଚିଛି ସରା ବଞ୍ଚିଛି କଲା ହେଇଆ ଗଲେ କି ଖାଲି ହଉ ହେଲା ଯେ ଗୋଟେ କାମ କରେ ଯାହା ଯୋଉ ସେ ମରିନି ହଁ ବଞ୍ଚିଯିବ ଆଉ ବ୍ରାହ୍ମଣଟା